ତେଣୁ ବର୍ଷା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଭଦ୍ର ମହିଳାଟିଏ, ଅନୁଭବ ବିବାହ ହେଇସାରିଲେଣି, ପ୍ରଦୀପ ଆଜି ବିବାହ ହେଇସାରିଲେଣି। ତେଣୁ ଯିଏ ବିବାହ ହେଇଗଲେଣି, ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ। ହଁ, ସେ ଖୋଜୁଥିବେ ଆଉ ଖୋଜୁଥିବେ। ଭଲ ଭଦ୍ର ମହିଳା, ତାଙ୍କୁ ବି ଯିଏ ମାନେ ଗ୍ରହଣ କରିବ ସେ ଗୋଟେ ଭାଗ୍ୟବାନ ଲୋକ। କାହାକୁ? ବର୍ଷାକୁ, ସାନ ଭଉଣୀଟିଏ, ବହୁତ ଭଦ୍ର ମହିଳା। ଠିକ ଅଛି। ନା, ଭଲ ହେଇଛି ନା, ବାହା ହେଇଗଲେଣି, ବୟସ ତାଙ୍କର ଉଚ୍ଛନ୍ନ ବୟସ, ଆଉ ଦୁଇ ଜଣ ଯାକ ବି ଭଲ ବୋହୂ ଗୋଟେ ଗୋଟେ ପାଇଛନ୍ତି। ଆମେ ଆଶୀର୍ବାଦ ଦେଉଛୁ, ଆମ ସାନ ଭାଇ ସେମାନେ ଦିହିଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ଭଲରେ କଟୁ, ଶାନ୍ତିରେ କଟୁ। ହଁ ପରା, ଉଭୟଙ୍କୁ କହୁଛି ପରା, ପ୍ରଦୀପ ମାଝିଙ୍କ ଆନନ୍ଦରେ କଟୁ, ଆମ ୟାର ମା ଅନୁଭବ ମହାନ୍ତିର ମଧ୍ୟ ଆନନ୍ଦରେ କଟୁ, ଉଭୟଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଭଲରେ କଟୁ। କ'ଣ କରିବା, ବର୍ଷା ବିଚରା ଏକା ହେଇଗଲା। ଆଉ ବଢ଼ିଆ ଝିଅଟିଏ, ସୁନ୍ଦର ଝିଅ, ଶିକ୍ଷିତା ଝିଅ, ପରୋପକାରୀ ଝିଅ, ଭଲ ଆକ୍ଟିଂ କରେ ବର୍ଷା ଆମର। ତା ପାଇଁ ଆମେ ମର୍ମାହତ, ଦୁଃଖିତ। ଆଉ କ'ଣ କରିବା, ସିଏ ତାଙ୍କର ତ ବାହା ହେଇ ସରିଲାଣି, ସିଏ ତାଙ୍କର ବାହା ହେଇ ସାରିଲେଣି। ନା, ବାହାର ସିଜିନ୍ ଚାଲିଛି। ହଁ, ବାହାର ସିଜିନ୍ ଚାଲିଛି। ନିହାତି କମରେ 40 ତଳକୁ, 40 ତଳ ଭିତରେ, 41 ଭିତରେ ବାହା ହେଇଗଲେ ଠିକ୍ ହେବ। ହଁ, ଏ ଓଡ଼ିଶାର ତିନିଟା ଯାକ ଗୋଟେ ପିଲର, କଳାର ପୂଜାରୀ, ଇଏ ସେବାର ପୂଜାରୀ, ଇଏ ଲୋକସେବାର ପୂଜାରୀ, ତିନି ପୂଜାରୀ ବାହାର, ମଲ୍ଲିଫୁଲିଆ ବାହାର। ଭଗବାନଙ୍କୁ ଡାକିବା, ହେ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଆଶୀର୍ବାଦ ଦିଅ, ସେ ତିନି ଜଣଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ।